ନମସ୍କାର ଦର୍ଶକ ବନ୍ଧୁ, ଗ୍ରାଫିକ୍ସ ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। 3000 ମୋ ସେବା କେନ୍ଦ୍ର, ଓଡ଼ିଶା ୱାନ୍ ପୋର୍ଟାଲ ଲୋକାର୍ପିତ। 8000 ଯୁବଗୋଷ୍ଠୀଙ୍କୁ ମିଳିବ ନିଯୁକ୍ତି ସୁଯୋଗ। ସବୁ ପଞ୍ଚାୟତରେ ଖୋଲାଯିବ ସେବା କେନ୍ଦ୍ର। 5 ବର୍ଷ ମଧ୍ୟରେ ଓଡ଼ିଶା ଦକ୍ଷତା ବିକାଶ କ୍ଷେତ୍ରରେ ଦ୍ରୁତ ଅଭିବୃଦ୍ଧି ହାସଲ କରିଛି, ମୁଖ୍ୟମନ୍ତ୍ରୀଙ୍କ ସୂଚନା। କିଟ୍ରେ 69ତମ ବରିଷ୍ଠ ଜାତୀୟ ଭଲିବଲ ଚାମ୍ପିୟନସିପ୍ ଉଦ୍ଘାଟିତ। ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଖେଳାଯିବ ସମସ୍ତ ମ୍ୟାଚ୍। ଏବେଠାରୁ ସବୁ ଶନିବାର ହାଇକୋର୍ଟ ଓ ଏହାର କାର୍ଯ୍ୟାଳୟ ଛୁଟି। ଡୁଙ୍ଗୁରିପାଲିରେ ରାତିରେ ସିନ୍ଦୁର, ସକାଳେ ଜୁଇ। ବାପଘରୁ ବିଦାୟ ବେଳେ ହୃଦ୍ଘାତରେ ଟଳିପଡ଼ିଲେ ନବବଧୂ। ଜଳୁଛି ଶିମିଳିପାଳରେ ଚାରୋଟି ରେଞ୍ଜରେ 10ଟି ସ୍ଥାନ। ଗୁରୁତର ସହ ନେଲେ ରାଜ୍ୟ ସରକାର, ନିଆଁ ଲିଭାଇବା ପାଇଁ ପାଞ୍ଚଟି ଟିମ୍ ଗଠନ। ମୋର ବିଶ୍ୱାସ, ଆପଣମାନଙ୍କୁ ଆମ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖନ୍ତୁ ଗ୍ରାଫିକ୍ସ ନ୍ୟୁଜ୍।